ରଥଯାତ୍ରା ସମୟରେ ଆପଣ ଏହି ଭିଡ଼ିଓଟିକୁ ଦେଖିଥିବେ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ରଥଯାତ୍ରା, ଯାହାକି ଓଡ଼ିଶାର ସମସ୍ତ ଅଞ୍ଚଳଠାରୁ ସ୍ୱତନ୍ତ୍ର ଏବଂ ବିରଳ। ରଥଯାତ୍ରାର ଏମିତି ଦୃଶ୍ୟ ଆପଣ ଅନ୍ୟ କୌଣସି ଅଞ୍ଚଳରେ ପାଇବେ ନାହିଁ। ଦେଖନ୍ତୁ, ଉଭୟ ଡାହୁକ ଏବଂ ଭକ୍ତ ସମସ୍ତେ ମିଶି ଭଗବାନଙ୍କ ନାମ ନେଇ ଜପ କରୁଛନ୍ତି। ଏହି ଭକ୍ତମାନଙ୍କର ଭକ୍ତି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ନ ଭୁଲି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରଥଯାତ୍ରା ସମୟରେ ଆପଣ ଏହି ଭିଡ଼ିଓଟିକୁ ଦେଖିଥିବେ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ରଥଯାତ୍ରା, ଯାହାକି ଓଡ଼ିଶାର ସମସ୍ତ ଅଞ୍ଚଳଠାରୁ ସ୍ୱତନ୍ତ୍ର ଏବଂ ବିରଳ। ଏମିତି ଦୃଶ୍ୟ ଆପଣ ଅନ୍ୟ କୌଣସି ଅଞ୍ଚଳରେ ପାଇବେ ନାହିଁ। ଦେଖନ୍ତୁ, ଉଭୟ ଡାହୁକ ଏବଂ ଭକ୍ତ ସମସ୍ତେ ମିଶି ଭଗବାନଙ୍କ ନାମ ନେଇ ଜପ କରୁଛନ୍ତି। ଏହି ଭକ୍ତମାନଙ୍କର ଭକ୍ତି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ନ ଭୁଲି ଜୟ ଜଗନ୍ନାଥ ଲେଖିଦିଅନ୍ତୁ।